ଆଜି ମୁଁ ଆପଣଙ୍କୁ ଟାଭି କିମ୍ବା ଟାଭର ଯେଉଁଟା କୁହାଯାଏ ବିନା ଅପରେସନରେ ଏଓଟିକ୍ ଭାଲ୍ କେମିତି ଚେଞ୍ଜ କରାଯାଉଛି। ଏଓଟିକ୍ ଭାଲ୍ ଷ୍ଟେନୋସିସ୍ କହିଲେ କ'ଣ ନା, ହାର୍ଟ ଯେତେବେଳେ ପମ୍ପିଂ କରୁଛି, ହାର୍ଟର ଲେଫ୍ଟ ଭେଣ୍ଟିକିଲ୍ ପମ୍ପ କଲେ ବ୍ଲଡ଼ଟା ଏଓଟିକ୍ ଭାଲ୍ ଦ୍ୱାରା ଧମନୀକି ଯାଇଥାଏ, ଯେଉଁଟାକୁ ମୁଖ୍ୟ ଧମନୀ ଏଓଟା, ଆଉ ଏଓଟାରୁ ବ୍ଲଡ଼ଟା ଦେହର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ତେଣୁ ସେଠି ଯେଉଁ ଚେକ୍ ଗେଟ୍ଟି ରହିଲା, ଚେକ୍ କଲା କିଏ, ଭାଲ୍ଭ ଚେକ୍ କରିବ, ବ୍ଲଡ଼ଟା ଉପରକୁ ଯିବ ଆଉ ତଳକୁ ଆସିବନି। କିନ୍ତୁ ଏଇ ଭାଲ୍ଭଟା ମୁଖ୍ୟତଃ ଦୁଇ ତିନିଟା କାରଣରୁ ରୋଗାଗ୍ରସ୍ତ ହୋଇଥାଏ। ଗୋଟେ ହେଲା ରିମାଟିକ୍ ଫିଭର, ଯେମାନଙ୍କୁ ବୟସ ଅଳ୍ପ ବୟସରୁ ଆଣ୍ଠୁଗୁଣ୍ଠି ବାତ ହୋଇକି ରିମାଟିକ୍ ଭାଲ୍ଭ ଡିଜିଜ୍ ହୋଇକି ଏଓଟିକ୍ ଭାଲ୍ଭ ଷ୍ଟେନୋସିସ୍ ହୋଇଥାଏ। ଜଣଙ୍କର ଜନ୍ମଗତ ଥାଏ, ସେମାନଙ୍କୁ କୁହାଯାଏ ବାଇକୋସ୍ପିଡ଼ି ଏଓଟିକ୍ ଭାଲ୍ଭ, ସେଇଟା ବି କିଛି ଦିନ ଗଲା ପରେ ବୟସ ବଢ଼ିଲେ 40 ବର୍ଷ, 50 ବର୍ଷ, 60 ବର୍ଷ ଏମିତି ହେଲେ ସେ ଭାଲ୍ଭଟା ଶୁଖିଯାଏ, ସେଥିରେ କ୍ୟାଲସିୟମ୍ ଡିପୋଜିଟ୍ ହୋଇଥାଏ। ତେଣୁ ମୁଖ୍ୟତଃ ଧଇଁ ସଇଁ, ଛାତିର ପେନ୍ ଆଉ ମୁଣ୍ଡ ବୁଲିକି ପଡ଼ିବା ହେଲା ତା'ର ଲକ୍ଷଣ। ଧଇଁ ସଇଁ ଛାତି ଦରଜ ବରଂ ଚଳିବ, ଯେଦିନ ପାଖରୁ ଲୋକ କହିଲା ମୁଁ ଆଜ୍ଞା ମୁଣ୍ଡ ବୁଲି ଦେଲା ମୁଁ ପଡ଼ିଗଲି, ଆଉ ଆମେ ତାକୁ ଜାଣିବା କେମିତି, ଏଥର ଜାଣିଲୁ କେମିତି, ନା ଇସିଜିରେ ଜଣାପଡ଼ିବ, ତା'ର ଇସିଜିରେ ଚେଞ୍ଜେସ୍ ରହିବ, ଆଉ ଇକୋକାର୍ଡ଼ିଓଗ୍ରାଫିରେ ଜଣାପଡ଼ିବ ଯେ ଭାଲ୍ଭଟାର କେତେ ସାଇଜ୍ ଅଛି, କେତେ ଗ୍ରାଡିଏଣ୍ଟ ରହୁଛି, କେତେ ପ୍ରେସର ଡିଫରେନ୍ସ ରହୁଛି, ଆଉ ମିଡ଼ିୟମ୍ ଅଛି ନା ସିଭିଅର ହୋଇଗଲାଣି, ପ୍ରୋବ୍ଲେମ୍ ବେଶୀ ହେଲାଣି, ତାକୁ କ'ଣ କରାଯିବ। ଯଦି ପେସେଣ୍ଟଟା ୟଙ୍ଗ୍ ଅଛି, ସୁସ୍ଥ ଅଛି, ଆଉ ତାକୁ ଆମେ ଆଉ ସିମ୍ପଟମ୍ ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ଏଓଟିକ୍ ଭାଲ୍ଭ ଡାଇରେକ୍ଟ ଏଓଟିକ୍ ଭାଲ୍ଭ ସର୍ଜରୀ ମାଧ୍ୟମରେ କରିଯାଇଥାଉ, ଓପନ୍ ହାର୍ଟ ସର୍ଜରୀ କରାଯାଏ, ନହେଲେ ମିନିମାଲ ଇନଭେଜିଭ୍ ସର୍ଜରୀ ବି ଅଛି, ଯେଉଁଥିରେ ଖାଲି ଏତିକି ଟିକିଏ କଟାଯିବ, ଏଇଠୁ ଏତିକ, ସେଥିରେ ପୁଣି ଭାଲ୍ଭ ବସି ଦିଆଯାଏ। କିନ୍ତୁ ଯେଉଁମାନଙ୍କର ଅପରେସନ୍ ନ ହୋଇପାରିବ, କେଉଁମାନେ ବୟସ ବଢ଼ିଗଲାଣି, ବାବାଙ୍କର ବୟସ 70 ବର୍ଷ, 80 ବର୍ଷ, 90 ବର୍ଷ ହେଲାଣି, ଚାଲିପାରୁନାହାନ୍ତି, ଧଇଁ ସଇଁ ଲାଗୁଛି, ମୁଣ୍ଡ ବୁଲିକି ପଡ଼ି ଯାଉଛି, ତାଙ୍କର ସେମିତି ଶକ୍ତି ନାହିଁ ଆଉ ଅପରେସନ୍କୁ ସହିବା ଭଳିଆ, ସିଏ ଗୋଟେ ମୁଖ୍ୟତଃ କାରଣ। ଯେଉଁମାନଙ୍କର ହାର୍ଟ ପମ୍ପିଂ କମିଗଲାଣି, ଯେଉଁଟା ଏଲ୍ ଭି ଡିସ୍ଫଙ୍କସନ୍ କୁହାଯାଏ, ହାର୍ଟ ପମ୍ପିଂ କାପାସିଟି 55-60-70 ଅଛି, ତାହେଲେ ଅପରେସନ୍ କରିହେବ। କିନ୍ତୁ ଯାହାର ଅପରେସନ୍ କରିବାର କ୍ଷମତା କମିଯିବ କେତେବେଳେ, ଯେତେବେଳେ ଯଦି ହାର୍ଟର ପମ୍ପିଂ କମିଗଲା, ପମ୍ପିଂ ଯେତେବେଳେ ଏଓଟିକ୍ ଭାଲ୍ଭ ଷ୍ଟେନୋସିସ୍ ହୋଇକି ଯଦି ରୋଗୀର ହାର୍ଟର ପମ୍ପିଂ କମିଲା, ତାହେଲେ ସେ ରୋଗୀ ଅପରେସନ୍ କରିହେବନି। ତେଣୁ ସେଠୁ ବିନା ଅପରେସନ୍ରେ ଆମେ ମାନେ ଯେମିତି ଏଞ୍ଜିଓପ୍ଲାଷ୍ଟି କରାଯାଏ ସେହିଭଳିଆ, ଏଥିରେ ତାଙ୍କର ଜଙ୍ଘରେ ଆମେ ପାଇପ୍ ଦେଇ ସେଥିରେ ସେ ଭାଲ୍ଭଟାକୁ ଷ୍ଟେଣ୍ଟ ଭଳିଆ ଭାଲ୍ଭ ଗୋଟେ ଆଜିକାଲି ଆସିଛି, ଯେଉଁଥିରେ ଭାଲ୍ଭ ବସେଇଦେଲେ ଲୋକ ଅତି କମ୍ରେ 10 ବର୍ଷ ପର୍ଯ୍ୟନ୍ତ ତା'ର କିଛି ଅସୁବିଧା ହେବ ନାହିଁ। ତେଣୁ ପ୍ରଥମେ ଆମେ ସିଲେକ୍ସନ୍ କଲା ପରେ, ନା ଏଇ ଲୋକ ସର୍ଜରୀ ହୋଇପାରିବ ନାହିଁ, ଓପନ୍ ହାର୍ଟ ସର୍ଜରୀ ହୋଇପାରିବ ନାହିଁ, ତାକୁ ଆମେ ଷ୍ଟେଣ୍ଟ ଭଳିଆ ଯେମିତି ଭାଲ୍ଭ ଆସିଛି ଆମେ ପାଇପ୍ ଦ୍ୱାରା ନେଇକି ଭାଲ୍ଭ ଗୋଟେ ସେଇ ଜାଗାରେ ବସେଇଦେବୁ, ସେଇଟାକୁ କୁହାଯାଉଛି ଟାଭି। ସେଇଟା ବହୁତ ସହଜ ସାଧ୍ୟ, ଏଇଟା ଘଣ୍ଟେରୁ 1.5 ଘଣ୍ଟା ଆମକୁ ସମୟ ଲାଗିଥାଏ କରିବା ପାଇଁ, ଆମେ ନିଜେ କରୁ, କେଥଲାବରେ କରିଥାଉ, ହେଲା ପରେ ପେସେଣ୍ଟ ସେଦିନ ଆମେ ତାକୁ ଆଇସିୟୁରେ ରଖିଥାଉ, ଦିନେ ଦୁଇ ଦିନ ପରେ ପୁଣି ଯେମିତି ଆମେ ଏଞ୍ଜିଓପ୍ଲାଷ୍ଟି ହେଲା ଭଳିଆ ଯେମିତି ପେସେଣ୍ଟକୁ 2 ଦିନ ପରେ ଛାଡ଼ି ଦେଉଛୁ, ସେଇଭଳି ଆମେ ତାଙ୍କୁ ଛାଡ଼ି ଦେଇଥାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଫଲୋ ଅପ୍ରେ ତାଙ୍କୁ ମାସେ ପରେ 6 ମାସକୁ ଥରେ ବର୍ଷକୁ ଥରେ ଡାକିଥାଉ, ଆଉ ଦେଖିଥାଉ ଭାଲ୍ଭର କେମିତି ସବୁ ଠିକ୍ଠାକ୍ ଅଛି ନାହିଁ, ଭାଲ୍ଭ ଲିକ୍ କରୁଛୁ ନାହିଁ, ଭାଲ୍ଭର ଯେ ଇଏ ଥିଲା ଗ୍ରାଡିଏଣ୍ଟ କମିଲା କି ନାହିଁ, ପମ୍ପିଂ ସେ କାପାସିଟି ବି ହାର୍ଟର ବଢ଼ିଯିବ, ଯେହେତୁ ଚକ୍ କରୁଥିଲା ଭାଲ୍ଭଟା ପମ୍ପ କରିପାରୁନି, ଯେ ପ୍ରେସର କାମ କରୁଥିଲା ଭାଲ୍ଭର, ଭାଲ୍ଭ ଖୋଲିଗଲା ପରେ ହାର୍ଟର ପମ୍ପିଂ ମଧ୍ୟ ବଢ଼ିଯାଏ, ଆଉ ଲୋକର ନୀତି ନିୟନ୍ତ କାମ କାର୍ଯ୍ୟ ସେ ଭଲ ଭାବରେ ସୁରୁଖୁରୁରେ କରିପାରିବ।